ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏହି ନୂଆ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଲା, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏହି ଦୁଇଟି ଛୋଟ କାମ କଲେ ଆପଣଙ୍କର ଠାକୁର ଆପଣଙ୍କ ଉପରେ ନିଶ୍ଚିତ ରୂପେ ପ୍ରସନ୍ନ ହେବେ। ତ ଦୁଇଟି ଛୋଟ କାମ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ବିଷୟବସ୍ତୁ ହେଲା, ଆମେ ଯେତେବେଳେ ବି ମନ୍ଦିରକୁ ଯାଉଛେ, କୌଣସି ଆମର କାମ ଥିବାରୁ ହିଁ ଯାଉଛେ। ବିନା କାମରେ ଆମେ କୌଣସି କାମରେ ଯାଇନଥାଉ। ତ ଧରିନିଅ ଆମେ ଶିବ ମନ୍ଦିରକୁ ଗଲେ, ଆମେ କୌଣସି ବି ଆମେ ବର ମାଗିବାକୁ ଯାଉଛେ, କିମ୍ବା ମୋର ପୁଅଟେ କର, କିମ୍ବା ଯାହା ବି ଏମିତି କିଛି ବର ମାଗିବାକୁ ଯାଉଛେ। ଆପଣମାନେ ବି ଯାଉଥିବେ, ସମସ୍ତେ ଜାଣିଥିବେ। ତ ଏହା ମୁଁ କହୁନାହିଁ, ଏହା ନୀତିବାଣୀ କହୁଛି, ବାସ୍ତୁଶାସ୍ତ୍ରରେ ଲେଖା ଅଛି, ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛି। ତ ଏହା ଲେଖା ଅଛି ଯେ ଯଦି ଯେତେବେଳେ ଆପଣମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ତେବେ ଆପଣ ଘଣ୍ଟି ବଜାଇବା ନିହାତି ଦରକାର। ଆପଣ ଘଣ୍ଟି ବଜାନ୍ତୁ, ସମସ୍ତେ ଆପଣମାନେ ତ ବଜାଉଥିବେ କି। ଏବଂ ଘଣ୍ଟି ବଜାଇବା ପୂର୍ବରୁ ତ ଆପଣଙ୍କର ବାହନ ଯେଉଁ ବୃଷଭ ଅଛନ୍ତି, ଶିବଙ୍କର ବାହନ, ତାଙ୍କ କାନରେ କହିଲେ ଭଗବାନ ଆପଣଙ୍କର କଥା ଶୁଣିଥାନ୍ତି। ତ ଆଶା କରୁଛି ସମସ୍ତେ ଏହା ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ପାଳନ କରନ୍ତୁ। ତ ମୁଁ କୌଣସି ଖରାପ କଥା କହିଲି କି ଭଲ କଥା କହିଲି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏଇ ଛୋଟିଆ ଜିନିଷଟିକୁ ପାଳନ କରୁଛନ୍ତି, ଆପଣଙ୍କ ଦିନ, ଆପଣଙ୍କ ପ୍ରତିଟି ଦିନ ନିଶ୍ଚିତ ରୂପେ ଶୁଭମୟ ହେବ ଏବଂ ମଙ୍ଗଳମୟରେ ଆପଣଙ୍କର କଟିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ କାମରେ ନେବେ। ତ ଦୟାକରି ଯଦି ଭିଡ଼ିଓଟି ପସନ୍ଦ ଆସିଲେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।